2000 ମସିହା ଏପ୍ରିଲ ମାସରୁ 2024 ମସିହା ସେପ୍ଟେମ୍ବର ମାସ ମଧ୍ୟରେ ଭାରତକୁ ବୈଦେଶିକ ପ୍ରତ୍ୟକ୍ଷ ନିବେଶ ବା FDI ପ୍ରବାହ 1 ଟ୍ରିଲିୟନ୍ ଡଲାରରୁ ଅଧିକ ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଇକ୍ୱିଟି, ପୁନଃନିବେଶିତ ଆୟ ଏବଂ ଅନ୍ୟାନ୍ୟ ପୁଞ୍ଜି ସମେତ ସମୁଦାୟ FDI 1,033.4 ବିଲିୟନ୍ ଡଲାରରେ ପହଞ୍ଚିବା ସହିତ ଦେଶରେ ବିଶେଷ ଅଭିବୃଦ୍ଧି ଘଟିଛି। ବିଶେଷ କରି 2014 ପରବର୍ତ୍ତୀ ପୁଞ୍ଜି ବିନିଯୋଗରେ ଏହି ବୃଦ୍ଧି ସରକାରୀ ଅନୁକୂଳ ନୀତି, ଦୃଢ଼ ଅର୍ଥନୈତିକ ପ୍ରଦର୍ଶନ, ସେବା, ସଫ୍ଟୱେୟାର, ଟେଲିକମ୍ ଏବଂ ଉତ୍ପାଦନ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକର ଫଳାଫଳ। ଭାରତକୁ 25% FDI ପ୍ରବାହ ମରିସସ୍, 24% ସିଙ୍ଗାପୁର ଏବଂ ଆମେରିକା 10% ଦେଇ ଆସିଛି। ଅନ୍ୟ ଉଲ୍ଲେଖନୀୟ ନିବେଶକମାନେ ନେଦରଲ୍ୟାଣ୍ଡ, ଜାପାନ, ବ୍ରିଟେନ୍ ଏବଂ UAE ଅନ୍ତର୍ଭୁକ୍ତ ଅଟନ୍ତି। ସର୍ବାଧିକ ବିନିଯୋଗକୁ ଆକର୍ଷିତ କରୁଥିବା କ୍ଷେତ୍ରଗୁଡ଼ିକ ହେଉଛି ସେବା, କମ୍ପ୍ୟୁଟର, ସଫ୍ଟୱେୟାର ଏବଂ ହାର୍ଡୱେୟାର, ଟେଲିକମ୍, ବାଣିଜ୍ୟ, ନିର୍ମାଣ, ଅଟୋମୋବାଇଲ, ରାସାୟନିକ ପଦାର୍ଥ ଏବଂ ଫାର୍ମାସ୍ୟୁଟିକାଲ୍ସ। 2014 ପରଠାରୁ ଭାରତ FDIରେ 667.4 ବିଲିୟନ୍ ଡଲାର ଆକୃଷ୍ଟ କରିଛି, ଯାହା 119% ପୂର୍ବ ଦଶନ୍ଧିରୁ 2004-2014 ବୃଦ୍ଧି ପାଇଛି। କେବଳ ଉତ୍ପାଦନ କ୍ଷେତ୍ରରେ ଏହି ସମୟ ମଧ୍ୟରେ 165.1 ବିଲିୟନ୍ ଡଲାରରେ ଇକ୍ୱିଟି ପ୍ରବାହ ଦେଖିଛି, ଯାହା ପୂର୍ବ ଦଶନ୍ଧି ତୁଳନାରେ 69% ବୃଦ୍ଧିକୁ ପ୍ରତିଫଳିତ କରିଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।